ପିଲାମାନେ ତୁମମାନଙ୍କୁ ପିଏମ୍ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ନିହାତି ଭାବରେ ଏଇ ଯେଉଁ କ୍ଲାସ୍ଟି ହେବାକୁ ଯାଉଛି ଇଣ୍ଟରେଷ୍ଟିଂ ରହିବା ସହିତ ଆଉ ଗୁରୁତ୍ୱପୂର୍ଣ୍ଣ ରହିବ, ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାହିଁକିନା ଏଇ କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର ଜୀବ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଜୀବକୋଷ ଏହାର ସଂଗଠନ, ସେ ବିଷୟରେ ବହୁତ ଗୁଡ଼ିଏ ସିଲେକ୍ଟିଭ୍ ଏମ୍ସିକ୍ୟୁ ଡିସ୍କସନ୍ କରିବା। ଆଉ କ୍ଲାସ୍ଟି ଗୁରୁତ୍ୱପୂର୍ଣ୍ଣ କାହିଁକି ରହିବ ନା, ଯେତିକି ବି ମୁଁ ଡିସ୍କସନ୍ ବେସିସ୍ରେ କ୍ଲାସ୍ କରେ ବା ରିଭିଜନ୍ ବେସିସ୍ରେ କ୍ଲାସ୍ କରେ, ଏଇ କ୍ଲାସ୍ ମାଧ୍ୟମରେ ବି ପିଲାମାନଙ୍କର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ନଯାଏ, ତେଣୁକରି ଆଉ ଘୋଷିବାକୁ ପଡ଼େ ନାହିଁ। ତେଣୁକରି ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି, ତେଣୁକରି ଏଇ କ୍ଲାସ୍ଟିକୁ ଯିବା ଆଉ ସବୁଥିରେ ଏମ୍ସିକ୍ୟୁ କୋଶ୍ଚିନ୍ର ସଠିକ୍ ଉତ୍ତର ଆମେ ଡିସ୍କସନ୍ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମମାନଙ୍କ ପାଇଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ ହେବ ତୁମମାନେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ ଦେଖ, ଏକ ନମ୍ବର ପ୍ରଶ୍ନକୁ ଯିବା, କେଉଁ ଯୋଡ଼ାଟି ଅସମ୍ବନ୍ଧିତ। ଦେଖ ଏଇ ଯେଉଁ ପ୍ରଶ୍ନ, ଏଇ ଯେଉଁ ଲେଖା ହେଇଛି 2021 2022 SA1, ତା ଅର୍ଥ ଆଗରୁ ଯେଉଁ ପରୀକ୍ଷା ହେଇଥିଲା 2022 ମସିହା 2021 ମସିହାରେ ଯେଉଁ SA1 ସମେଟିଭ୍ ଆସାଇନମେଣ୍ଟ 1 ବା ଅର୍ଦ୍ଧବାର୍ଷିକ ପରୀକ୍ଷା ବି ସେଇଟା ଯେତେବେଳେ କିଛି କିଛି ପିଲାମାନେ ଜାଣୁଥିଲେ ସେଇ ବର୍ଷ ଏଇଟା କୋଶ୍ଚିନ୍ଟା ପଡ଼ିଥିଲା। ଦେଖ ପିଲେ, ଯେଉଁ ଦେଇଛି ନୀଳହଳଦୀ ଶୈବାଳ ସୁନିଶ୍ଚୟ, ଏଇଟା ହିଁ କ'ଣ ଅସମ୍ବର୍ଦ୍ଧିତ, ବୁଝିପାରିଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, କେଉଁ ଗୁଣ ଦ୍ୱାରା ଉଦ୍ଭିଦ କୋଷଠାରୁ ପାଣି କୋଷ ପୃଥକ, କେଉଁ ଗୁଣ ଦ୍ୱାରା ଉଦ୍ଭିଦ କୋଷଠାରୁ ପ୍ରାଣି କୋଷ ପୃଥକ। ପିଲା ଦେଖ, 2 ନମ୍ବରର ଦେଖୁଛ କୋଷ ଭିତ୍ତି ଆମର ଯେଉଁଟାକି ରହିଛି, ଉଦ୍ଭିଦ କୋଷରେ କ'ଣ ରହିଛି କୋଷ ଭିତ୍ତି ରହିଥିଲା ବେଳେ ପ୍ରାଣୀ କୋଷରେ କୋଷ ଭିତ୍ତି ନାହିଁ, କୋଷ ଝିଲି ହିଁ ରହିଛି। ପିଲାମାନେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟାକି 3 ନମ୍ବର ପ୍ରଶ୍ନ ରହିଛି, ନେଷ୍ଟରେ ଥିବା ଡିଏନ୍ ଅଣୁ ଦ୍ୱାରା କେଉଁ ଅଣୁଟି ତିଆରି ହୋଇଥାଏ। ପିଲେ ନେଷ୍ଟରେ ଯେଉଁ ଡିଏନ୍ ଅଣୁ ରହିଛି ସେଥିରେ କ'ଣ ତିଆରି ହୁଏ? ପିଲେ ମନେ ରଖିବ, ସେଥିରେ mRNA ତିଆରି ହୁଏ। କ'ଣ ତିଆରି ହୁଏ? ମେସେଞ୍ଜର RNA, ବୁଝିପାରିଲ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପିଲେ ଦେଖ ମନେ ରଖ, ଜୀବବିଜ୍ଞାନଟା ଯେତେ ତୁମେ ପଢ଼ିବ ଘୋଷି କରି ମନେ ରଖିବ ଅଳ୍ପ ବୁଝିବାର ଆବଶ୍ୟକତା ରହିଛି, କିନ୍ତୁ ଭୌତ ବିଜ୍ଞାନଟାରେ ବହୁତ ଗୁଡ଼ିଏ ବୁଝିବାକୁ ପଡ଼ିବ, ତା ସହିତ ମଧ୍ୟ ଘୋଷିବାକୁ ପଡ଼ିବ। ତେଣୁକରି ଜୀବବିଜ୍ଞାନରେ ପିଲାମାନଙ୍କ ମାର୍କ ରଖିବା ସହଜ ହୁଏ, ଭୌତ ବିଜ୍ଞାନ ଟିକିଏ କଷ୍ଟ ହୁଏ। ପିଲାମାନେ ଦେଖ 4 ନମ୍ବର ପ୍ରଶ୍ନ ଯିବା, ପ୍ରାକ୍ନେଷ୍ଟ୍ରିୟ କୋଷ ପାଇଁ କେଉଁ ଉକ୍ତିଟି ଠିକ୍? ପିଲାମାନେ ଦେଖ, ପ୍ରାକ୍ନେଷ୍ଟ୍ରିୟ କୋଷ ପାଇଁ କେଉଁ ଉକ୍ତିଟି ଠିକ୍? କେଉଁ ଉକ୍ତିଟି? ଗୋଲାକାର DNA ଥାଏ। ପ୍ରାକ୍ନେଷ୍ଟ୍ରିୟ କ'ଣ ଥାଏ? ଗୋଲାକାର DNA ଥାଏ, ବୁଝିପାରିଲ। 4 ନମ୍ବରର ଅପସନ୍ C ହେଉଛି ସଠିକ୍ ଉତ୍ତର। ପିଲେ ଏ ଯେଉଁ ସବୁ ପଢ଼ିଛି, ଏ ଯେଉଁ ସବୁ ଲେଖା ହେଇଛି, ଏସବୁ କ'ଣ ବିଗତ ବର୍ଷ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 5 ନମ୍ବର ପ୍ରଶ୍ନ, କେଉଁଗୁଡ଼ିକ ଅନ୍ୟ 3ଟି ଠାରୁ ଭିନ୍ନ? ଦେଖ ପିଲେ, କେଉଁଗୁଡ଼ିକ ଅନ୍ୟ 3ଟି ଠାରୁ ଭିନ୍ନ? କେଉଁଟା? କ୍ଲୋରୋପ୍ଲାଷ୍ଟ, ଲାଇସୋଜୋମ୍, ସେଣ୍ଟ୍ରୋଜୋମ୍, ଏଇଟା ହେଉଛି ଏସବୁ 3ଟା ଠାରୁ କ'ଣ ଭିନ୍ନ। ତେଣୁକରି 5 ନମ୍ବରର ଅପସନ୍ D ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ପିଲାମାନେ 6 ନମ୍ବର ପ୍ରଶ୍ନ ଦେଖ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପିଲେ ଦେଖ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ମାଇଟ୍ରୋକୋଣ୍ଡିଆ ATP ଠିକ୍ ଅଛି, ରସଧାନୀ ମାଇଟ୍ରୋକୋଣ୍ଡିଆ ATP ମାନେ ବୁଝିବା ଯୋଡ଼ି, ମାଇଟ୍ରୋକୋଣ୍ଡିଆ କ'ଣ ହୁଏ? ଶକ୍ତି ସଞ୍ଚାଳ ହୁଏ, ଶକ୍ତି ସୃଷ୍ଟି ହୁଏ, ଆଉ ସେ ଶକ୍ତିଗୁଡ଼ିକ କେଉଁ ଆକାରରେ ସଞ୍ଚିତ ହୁଏ? ATP ଆକାରରେ ସଞ୍ଚିତ ହୁଏ। ତେଣୁକରି ଏଇଟା ଠିକ୍ ଅଛି, ରସଧାନୀ ପୁଷ୍ଟିସାର ସଂଶୋଧନ, ପିଲେ ଏଇଗୁଡ଼ା ଭୁଲ, ରସଧାନୀ ସଂଶୋଧନ ପୁଷ୍ଟିସାର ଯେଉଁ ଦେଇଛି ଏଇ ଜିନିଷଟା କ'ଣ ଭୁଲ, ତେଣୁକରି ଏଇଟା ହିଁ ଅସମ୍ବନ୍ଧିତ। ତେଣୁକରି 6 ନମ୍ବର ଅପସନ୍ B ହେଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 7 ନମ୍ବର ପ୍ରଶ୍ନଗୁଡ଼ିକ, 7 ନମ୍ବର ପ୍ରଶ୍ନକୁ ଦେଖ, ଦେଇଛି କେଉଁଗୁଡ଼ିକ ଦ୍ୱାରା ନ୍ୟୁକ୍ଲିଓସାଇଡ୍ ଗଠିତ, କେଉଁଗୁଡ଼ିକ ଦ୍ୱାରା ନ୍ୟୁକ୍ଲିଓସାଇଡ୍ ଗଠିତ? ପିଲେ ନ୍ୟୁକ୍ଲିଓସାଇଡ୍ କାହାକୁ ନେଇ ଗଠିତ? ନା ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ଆଉ ଯବକ୍ଷାରୀୟ କ୍ଷାରକ, ମନେ ରଖିବ, ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ଆଉ ଯବକ୍ଷାରୀୟ କ୍ଷାରକକୁ ନେଇକି ନ୍ୟୁକ୍ଲିଓସାଇଡ୍ ଗଠିତ। 7 ନମ୍ବରର ଅପସନ୍ A ହେଉଛି ସଠିକ୍ ଉତ୍ତର। ସରିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 8 ନମ୍ବର ପ୍ରଶ୍ନ ପିଲାମାନେ ଦେଖ କ'ଣ ରହିଛି। 8 ନମ୍ବର ରହିଛି, ଗୋଟିଏ କ୍ରୋମୋଜମ୍ କେତୋଟି DNA ଅଣୁ ଦ୍ୱାରା ଗଠିତ? ଗୋଟିଏ କ୍ରୋମୋଜମ୍ କେତୋଟି DNA ଅଣୁ ଦ୍ୱାରା ଗଠିତ? ଦେଖ ପିଲେ, 8 ନମ୍ବରର ଅପସନ୍ D ଯେଉଁଟା ରହିଛି ଗୋଟିଏ, ମନେ ରଖିବ, ଗୋଟିଏ କ୍ରୋମୋଜମ୍ ଗୋଟିଏ DNA ଅଣୁ ଦ୍ୱାରା ଗଠିତ। ଏଇଟା ପିଲେ 2022 ସମେଟିଭ୍ ଆସାଇନମେଣ୍ଟ 1 ପରୀକ୍ଷାରେ ଆସିଥିବା ପ୍ରଶ୍ନ। ରସଧାନୀ କାହାର କୋଷରେ ଥାଏ? ପିଲେ ଦେଖ, ରସଧାନୀ କାହାର କୋଷରେ ଥାଏ? ଉଦ୍ଭିଦ, ପ୍ରାଣୀ, ଏମିବା, କବକ? ପିଲେ ମନେ ରଖ, ରସଧାନୀଟା ଯେଉଁ ସେଇଟା କେଉଁଥିରେ ଥାଏ? ଉଦ୍ଭିଦରେ ଥାଏ, ଆଉ କେଉଁଥିରେ ଥାଏ? ଏମିବାରେ ଥାଏ। କେଉଁଥିରେ? ଏମିବା। କବକରେ ନଥାଏ, ପ୍ରାଣୀରେ ନଥାଏ, କାହିଁକିନା ପ୍ରାଣୀ ଆଉ କବକ ଏ ଦୁଇଟା ଯାକ ପ୍ରାଣୀ, ବୁଝିଲେ। ଉଦ୍ଭିଦ ଆଉ ଏମିବା ଯେଉଁ ଅଛି ସେଇଟା ହେବ ସଠିକ୍ ଉତ୍ତର। ତେଣୁକରି 9 ନମ୍ବରର ଅପସନ୍ D ହେବ ସଠିକ୍ ଉତ୍ତର, ଉଭୟ ଆଇ ଓ ତ୍ରିପଲାଏ ଏଇ ଦୁଇଟାରେ ରସଧାନୀ ଥାଏ। ସରିଲା, ପରବର୍ତ୍ତୀ ପ୍ରଶ୍ନକୁ ଯିବା, 10 ନମ୍ବର ପ୍ରଶ୍ନ, 2 ଗଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଥାଏ? ପିଲେ 2 ଗଣିତ କ୍ରୋମୋଜୋମ୍ ସଂଖ୍ୟା କେଉଁ କୋଷରେ ଥାଏ? ମନେ ରଖିଦେବ, ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟିଏ, କାୟିକ ବା ସୋମାଟିକ୍ କୋଷରେ। କେଉଁଠି ଥାଏ?
कायिक बा सोमाटिक कोष रे दुई गणित क्रोमोजोम संख्या थाए। परवर्त प्रश्न जावा जोटा रही है 11 नंबर प्रश्न। पे देख निम्नोक्त मध्य कहार सुनिश्चय कोष रही देख पे कहार सुनिश्चय कोष रही सुनिश्चय कोष कहार अच्छी कबकर अच्छी आ एमिबा बुझी कबक आमिबा हो कौन सुनिश्चय कोष बीजाणु नील छा एक कोशी कौन बोले एक कोशी पाणी एम गोटे मस कोष देता तेणुटा प्राक्नेष्टि हे बुझिपार तेणु कबक एमिबा देख कौ थर अच्छी अप्सन डी ट्रिपल आई आई भी बुझिपार बुझिपाल ना ना पे यहाँ बीजाणु नीलती शैवाल प्राक्नेष्टिय कोष किंतु कबक आउ एमिबा यहाँ हूँ कौन सुनिश्चय कोष तेणुक डी जो रही हम सठिक उत्तर। परवर्त प्रश्न जावा पाने परवर्त प्रश्न जावा देख कोष केवे आविष्कृत होता पे लक्ष्य कर कोष केवे आविष्कृत होता ना 1665 मसीह रॉबर्ट हुक द्वारा कोष आविष्कृत होता तेणुक 12 नंबर ऑप्शन सी हूँ सठिक उत्तर। परवर्त प्रश्न जावा 13 नंबर नेस्टी केवे आविष्कृत होता अपने देख नेस्टी केवे आविष्कृत होता 1831 मसीह नेस्टी आविष्कृत होता पे 13 नंबर ऑप्शन सी हूँ सठिक उत्तर। परवर्त प्रश्न जावा 14 नंबर प्रश्न पे लक्ष्य कर क्योंटी पुर्किनसी द्वारा आविष्कृत होता पे क्या द्वारा कौन आविष्कृत होता आत मसीह यहाँ पे मन रखर बहुत सारा क्वेश्चन परीक्षा आसी जाए पे मन रख आदिजीवक किए आविष्कार करते ना पुर्किनजी किए पुर्किनजी तेणुक 14 नंबर ऑप्शन ए हूँ सठिक उत्तर। परवर्त प्रश्न जावा जोटा कि रही है आम 15 नंबर प्रश्न एमिबार परिपाक श्वासक्रिया रेचन वृद्धि और प्रजनन केतोटी कोष आवश्यकता है पे देख एमिबार समस्त कार्य ए समस्त कार्य केवल गोटे मात्र कोष से संपादित होता है तेणुक 15 नंबर ऑप्शन डी हो सठिक उत्तर जोटा कि गोटे मात्र कोष। परवर्त प्रश्न जावा 16 नंबर क्योंटी सिल्डन और स्क्वान कृति पे देख 16 नंबर प्रश्न क्योंटी सिल्डन और स्क्वान कृति 16 नंबर ऑप्शन बी हो सठिक उत्तर कोष सिद्धांत कौन बोले कोष सिद्धांत सिल्डन और स्क्वान कौन करते कोष सिद्धांत रचना करते। परवर्त प्रश्न जावा जोटा कि 17 नंबर प्रश्न कोष भितर विभिन्न उपादान को आवृत कर रखि आवरण को कौन कहुए पे आवरण को कौन कहुए ना कोष झिली कौन कहुए पे कोष झिली कोष भितर विभिन्न उपादान को आवृत कर रखी से कोष झिली कोष झिली पे उज कोष प्राणी कोष उज कोष झिली बाहर आ गए अतिरिक्त कोष आवरण थाए जोटा कि कहते कोष भित्ति कौन बोले कोष भित्ति जोटा कि सेलुलोज द्वारा गठित। परवर्त प्रश्न जावा 18 नंबर प्रश्न कोष झिली को एक क्यों झिली कहुए पे कोष झिली हूँ गोटे अर्ध पाराग्रम झिली कौन बोले अर्ध पाराग्रम झिली तेणुक 18 नंबर ऑप्शन बी हूँ सठिक उत्तर। परवर्त प्रश्न जावा 19 नंबर प्रश्न कोष झिली मध्य विभिन्न पदार्थर जातायत क्यों प्रक्रिया हो न था पे कोष झिली मध्य जो विभिन्न पदार्थ जातायत हुए क्यों प्रक्रिया हो न था क्यों प्रक्रिया ना उत्सेचन समन्वय द्वारा हो न था परासरण द्वारा हुए विसरण द्वारा हुए सक्रिय परिवहन द्वारा होता है किंतु ये जोटा रही द्वारा हो न था उत्सेचन द्वारा और समन्वय द्वारा। परवर्त प्रश्न जावा जोटा कि आम 20 नंबर प्रश्न रही देख पे कोषीय विपाक प्रक्रिया द्वारा निर्गत क्यों ग्यासर सांद्रता कोष भितर अधिक क्यों ग्यासर सांद्रता कोष भितर अधिक पे कह कार्बन डाइऑक्साइड जोटा कि अंगारकाम्ल ग्यासर सांद्रता कोष भितर कौन थाए अधिक थाए तेणु यहाँ बाहर अधिक सांद्रतार वायुमंडल जो कम सांद्रता रही स्थानांतरित मान कौन विसरित होता है। परवर्त प्रश्न जावा 21 नंबर प्रश्न अम्लजान गैस कोष बाहर कोष भितर को क्यों प्रक्रिया आसता है क्यों प्रक्रिया बोले विसरण प्रक्रिया द्वारा कोई प्रक्रिया विसरण प्रक्रिया द्वारा अम्लजानटा कौन हुए ना कोष बाहर कोष भितर को आसता है बोले अम्लजान जो गैस रही अम्लजान गैसटा कोष बाहर कौन थाए सांद्रता अधिक थाए भितर कौन थाए कम थाए तेणुक अधिक सांद्रता कम सांद्रता को विसरण प्रक्रिया द्वारा आसी थाए। परवर्त प्रश्न जावा 22 नंबर प्रश्न को निम्नोक्त मध्य क्योंटी कोषर एक मुख्य अंश नुहे पे देख कोषर गोटे मुख्य अंश कौटा नुहे पे देख 22 नंबर प्रश्न सठिक उत्तर कौन हम कोष झिली कोष जीवक नेष्टि यही तीन टाक हूँ कोषर मुख्य अंश साइटोप्लाज्मा नुह साइटोप्लाज्मा नुह कहीं साइटोप्लाज्म निजे ही गोटे कोष जीवक कौन बोले कोष जीवक तेणु साइटोप्लाज्म नुह कोषर तीनोटी मुख्य अंश रही गोटे हूँ कोष झिली कोष जीवक आ गए कौन नेष्टि।
ପରବର୍ତ୍ତୀ ପ୍ରଶ୍ନକୁ ଯିବା। 23 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର, କ'ଣ ରହିଛି? ପରାଶରଣ ପ୍ରକ୍ରିୟାରେ କୋଷ ଝିଲି ଦେଇ କାହାର ଯାତାୟତ ହୋଇଥାଏ? ପିଲେ କାହାର ଯାତାୟତ ହୋଇଥାଏ ପରାଶରଣ ପ୍ରକ୍ରିୟା ଦେଇ? ନା ଜଳ ଅଣୁ। କ'ଣ ପିଲେ? ଜଳ ଅଣୁ। ପିଲେ ମନେ ରଖିବ, ଅଙ୍ଗାରକାମ୍ଳ ଅମ୍ଳଜାନ ବିଶ୍ରଣ ପ୍ରକ୍ରିୟା ଦ୍ୱାରା ଯାତାୟତ ହୋଇଥାଏ, ଆଉ ଆମର ଯେଉଁ ଜଳଟା ଜଳ ଅଣୁଟା ପରାଶରଣ ପ୍ରକ୍ରିୟା ଦ୍ୱାରା ଯାତାୟତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ 24 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କ'ଣ ରହିଛି? କୋଷ ମଧ୍ୟରେ ଜଳ ଅଣୁର ଗତି କାହା ମଧ୍ୟ ଦେଇ ହୋଇଥାଏ? କାହା ମଧ୍ୟ ଦେଇ ହୋଇଥାଏ? କାହା ମଧ୍ୟ ଦେଇ? ଅର୍ଦ୍ଧ ପାରଗ୍ରମ ଝିଲି ମଧ୍ୟ ଦେଇକି ହୋଇଥାଏ। ପିଲାମାନେ 25 ନମ୍ବର ପ୍ରଶ୍ନଟାକୁ ଲକ୍ଷ୍ୟ କର, 25 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଯେହେତୁ ଉଦ୍ୟ କୋଷର କୋଷ ଝିଲି ବାହାର ପଟେ ଗୋଟେ ଅତିରିକ୍ତ କଠିନ ଆବରଣ ଥାଏ, ତାକୁ କ'ଣ କୁହାଯାଏ? ଅଲରେଡ଼ି ମୁଁ ଏଇଟା କରିସାରିଛି, ତେଣୁକରି ତୁମେ ତାର କ'ଣ କରିବ ସଠିକ୍ ଉତ୍ତରଟା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ମୋ ସମସ୍ତଙ୍କଠାରୁ ବିଦାୟ।